ଲୋକଙ୍କର ମୌଳିକ ସମସ୍ୟା ରାସ୍ତାଘାଟ ଡ୍ରେନେଜ ଲୋକଙ୍କର ସର୍ବ ମୌଳିକ ସମସ୍ୟା ପିଇବା ପାଣିଠୁ ଆରମ୍ଭ କରି ଯୋଉ ଅବ୍ୟବସ୍ଥା ଅଛି ଲାଗୁନି ଗୋଟେ ସରକାର 75 ବର୍ଷ ପରେ ଦେଶ ସ୍ୱାଧୀନତାରେ ଅବସ୍ଥା ଅଛି ରାଜ୍ୟ ସରକାର 25 ବର୍ଷ ପାଖାପାଖି ଶାସନ କଲେଣି ଗୋଟେ ଯୁଗ 25 ବର୍ଷ କୁହାଯାଉ ବର୍ଷ ଯେପରି ଗୋଟେ ଯୁଗ ସେଥିରେ ମଧ୍ୟ ମୌଳିକ ସମସ୍ୟା ଲୋକଙ୍କର ପୁରା ହେଇନି ଧାନର ଉଚିତ ମୂଲ୍ୟ ପାଉନି ଗଭର୍ଣ୍ଣମେଣ୍ଟ କଲେଜ 25 ବର୍ଷ ହେଇଗଲା ଗୋଟେ ଗଭର୍ଣ୍ଣମେଣ୍ଟ ଜିଲ୍ଲାର 25 ବର୍ଷ ହେଇଗଲା ଗୋଟେ ଏଠି ଗୋଟେ କଲେଜ ସରକାରୀ କଲେଜ ନାହିଁ ମେଡିକାଲ ଇନାଗୁରେଟ ହେଇପାରୁନି ମେଡିସିନ ମିଳୁନି ଡାକ୍ତର ନାହାନ୍ତି 41 ମେଡିକାଲରେ ଡାକ୍ତର ନାହାନ୍ତି ସ୍କୁଲରେ ଶିକ୍ଷକ ନାହାନ୍ତି କେତେ କହିବେ ଖଜୁରୀ ଗଛ ପାଞ୍ଚ ମାସ କେତେ କହିବେ ବିକାଶ କୋଉ ଜାଗାରେ ଅଛି ସମସ୍ତେ ଦେଖୁଛୁ ବେକାରୀ ସମସ୍ୟା ଦାଦନ ଖଟିବାକୁ ଓଡ଼ିଶାର 1.5 କୋଟି ଲୋକ ଯାଉଛନ୍ତି ଝାରସୁଗୁଡ଼ାରେ ଏତେ ସମ୍ଭାବନା ଅଛି ତାପରେ ବି ଲୋକ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି ପରିସ୍ଥିତି ତ ଯିବା ଲୋକରେ ଆପଣ ଦାଣ୍ଡରେ ଗଡି ବାଟରେ ଗଡୁଛି ମନ୍ତ୍ରୀ ଯିବା ଲୋକରେ ଗୁଳି କରାହଉଛି ପିଲାକୁ ଅପହରଣ କରି ହତ୍ୟା କରାହଉଛି ଆଇନ ଶୃଙ୍ଖଳା ସମ୍ବଲପୁରରେ ଯେଭଳି ଦିନ ଦ୍ୱିପରେ ଭାରତ ବିରୋଧୀ ସ୍ଲୋଗାନ ପକେଇକି ସାଧାରଣ ଲୋକଙ୍କୁ ଯେମିତି ଆକ୍ରମଣ କରୁଛନ୍ତି ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ସମସ୍ତେ ଦେଖୁଛନ୍ତି ସମସ୍ତେ ବିଜେପି ନିଶ୍ଚୟ ଜିତ ଲୋକଙ୍କର ଅଛି ଲୋକ ଯେଭଳି ଭାବରେ ମନ ପ୍ରସ୍ତୁତ କରିଛନ୍ତି ଲୋକ ଲଢୁଛନ୍ତି ଆମେ ବିଜେପିକୁ ଜିତିବା ପାଇଁ ଲୋକମାନେ ଲଢୁଛନ୍ତି ଲୋକ ନିର୍ବାଚନ ଲଢୁଛନ୍ତି ଆମେ କଣ ନିର୍ବାଚନ ଲଢୁଛୁ ଲୋକ ଲଢୁଛନ୍ତି ଲୋକ ଜିତିବେ ନିଶ୍ଚିତ ଭାବରେ ଏ ସ୍ଥିତିରେ ସମସ୍ତେ ଲୋକ ଏକଜୁଟ ହେଇକି ଭୋଟ ଲୋକମାନେ ଲାଗି ଯାହା ଦେଖୁଛି ଲୋକଙ୍କର ଯୋଉ ଯୁବାବର୍ଗ ବିଶେଷ କରି ଭାରତୀୟ ଜନତା ପାର୍ଟି ଟଙ୍କଧର ତ୍ରିପାଠୀ ପଛରେ ଅଛନ୍ତି ମୁଁ ଏପର୍ଯ୍ୟନ୍ତ 40-50 ଗାଁ ଘୁରିଛି ସବୁ ଜାଗାରେ ଦେଖୁଛି ଯେ କାହିଁକି ଦେବା କହୁଛି ଯେ ନେତା ଆମର ଅଛି ଯୁବା ନେତା ସେ ଆମର 2 ବର୍ଷ ପୂର୍ବରୁ ଆମମାନଙ୍କୁ ସହଯୋଗ କରୁଛି ଯେଉଁ ଜାଗାରେ ଆମର ଜରୁରତ ପଡୁଛି ଯେଉଁଠି ଆମକୁ ଉଦ୍ୟମ କରିବାକୁ ପଡୁଛି ଆନ୍ଦୋଳନ କରିବାକୁ ପଡୁଛି ଯେଉଁଠି ଶୋଷିତ ବର୍ଗ ମାନେ ଶୋଷିତ ହେଉଛନ୍ତି ଶୋଷଣ ହେଉଛନ୍ତି ସେ ଜାଗାରେ ଆମେ ଡାକିଦେଲେ ଆସୁଛି ତେଣୁକରି ଆମେ ପସନ୍ଦ କରୁଛୁ ମା ଭଉଣୀ ମାନଙ୍କୁ ପଚାରୁଛି ଯେ ସେମାନେ ବି ଏହି କଥାଟା କହୁଛନ୍ତି ଯେ ତାକୁ ଆମେ ଭୋଟ ଦେଲେ ଆମର କାମ ହେବ ଆଉ ଜିତିଯିବା ପରେ ଆଉ କେତେ ବଡିଗାର୍ଡ ହେବ ଆଉ ଆମେ ମାନେ ତାକୁ ବଞ୍ଚି ପାରୁ ନାହିଁ ଆମର ଡୋର ଏବେଠୁ ତା ଡୋର ଅଛି ତ ଆମକୁ ତ ମିଟ୍ସ କେ ଦେବ ନାହିଁ ଏଣୁକରି ଯୋଉ ତ୍ରିପାଠୀ ଭାଇ ଅଛି ଟଙ୍କଧର ତ୍ରିପାଠୀ ତାକୁ ଯଦି ଦେଲେ ସିଏ ଆମର ଦୁଃଖ ସୁଖରେ ଆମର କାମ କରିବେ ଯେତେ ପୁରା ଡାକିଲେ ବି ଆସିବେ ଆଉ ତାଙ୍କ ପାଖକୁ ଯିବା ପାଇଁ ଆମକୁ କୌଣସି ପରମିସନ ଜରୁରତରେ ହେବ ନାହିଁ ଏଥିପାଇଁ ତାକୁ ଆମେ ଭୋଟ ଦେବୁ।